ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ସ୍କୁଲରେ ଯେତେବେଳେ ପିଲାମାନଙ୍କର ଛୁଟି ହେଲା, ସେତେବେଳେ ସଡନ୍ଲି ବର୍ଷା ହେଲା। ବର୍ଷା ଯେମିତି ହେଲା, କିଛି ପିଲା ରହିଗଲେ, ଯାଇପାରିଲେ ନାହିଁ। ତ ତାଙ୍କ ସହ ମୋତେ ବି ରହିବା ପାଇଁ ପଡ଼ିଲା। ମୋ ସହ ମୋର ଆଉ ଜଣେ ଷ୍ଟାଫ୍ ଥିଲେ। ତ ପିଲାମାନେ ବସି ବସି ବୋରିଂ ହେଉଥିଲେ, ତ ମୁଁ ତାଙ୍କୁ କହିଲି, "ଚାଲ ଭିଡ଼ିଓ ବନେଇବା।" ଭିଡ଼ିଓ କଥା ଯେମିତି ଶୁଣିଛନ୍ତି, ବାବାଲେ ଷ୍ଟାଇଲ୍ ଷ୍ଟାଇଲ୍ ମାରିକି ସମସ୍ତେ ମୁହଁ ଲୁଚେଇକି ଶୋଇପଡ଼ିଲେ। ହେଲେ ମୋତେ ତ ବୋରିଂ ଲାଗୁଥାଏ। ମୁଁ କ'ଣ କରିବି ଭାବିଲି, ହେଲେ ମୁଣ୍ଡରେ କିଛି ବି ଆଇଡ଼ିଆ ଆସୁନଥାଏ। ସଡନ୍ଲି ଭାବିଲି, ଯାଉଛି ପିଲାମାନଙ୍କ ସହିତ ଟିକେ ମସ୍ତି କରିବି। ଦେଖିଲି ଗୋଟେ ପିଲା ଗୋଟେ ଲାଇଟ୍ ଆଣିଛି। ତ ସେ ଲାଇଟ୍ଟାକୁ ଧରିକି ସେମାନଙ୍କ ସହିତ ଟିକେ ମଜାମସ୍ତି କଲି, ଥଟ୍ଟା ତାମସା କଲି। ତ ସେମିତି କରି କରିକା ମୋ ଟାଇମ୍ ଚାଲିଗଲା। ଏମିତି କରୁ କରୁ ଦେଖିନେଲି 3:30 ବାଜିଲାଣି ଆଉ ବର୍ଷା ବି ଛାଡ଼ିଗଲାଣି। ତ ପିଲାମାନଙ୍କୁ କହିଲି, "ଯାଅ, ଫଟାଫଟ ରେନକୋଟ୍ ପିନ୍ଧିଦିଅ ଆଉ ନିଜ ନିଜ ଘରକୁ ଯାଅ।" କାହିଁକିନା ମୋତେ ବି ତ ଭୋକ କଲାଣି ପ୍ରବଳ, ତ ଅବଭିୟସଲି ପିଲାମାନଙ୍କୁ ତ ଭୋକ କରୁଥିବ। ତ ପିଲାମାନଙ୍କୁ ବିଦା କରିସାରିଲା ପରେ ମୁଁ ଆଉ ମୋର ଷ୍ଟାଫ୍, ଆମେ ଦୁଇ ଜଣ ଘରକୁ ଚାଲିଲୁ। ଘରକୁ ଗଲାବେଳେ ବାବାଲ କାଦ, ରାସ୍ତା ଗୁଡ଼ାକ ପୁରା କାଦୁଅ। ହେଲେ କ'ଣ କରିବା, ଘରକୁ ତ ଯିବା ପାଇଁ ପଡ଼ିବ। ତ ମୁଁ ଚାଲିଲି, ବାଏ ବାଏ।